ଆଜି ଏମିତି କିଛି ହେଲା, ଯୋଉଟାକି ମୁଁ ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। ଏପଟେ ଛୋଟ ବି ଆମର ରେଡ଼ି ହେଇଯାଇଛି ଆଉ ବାବା ବି ଛୋଟକୁ ସାହାଯ୍ୟ କରିବା ପାଇଁ ସିଏ ବି ରେଡ଼ି। କାହାଣୀ ଶୁରୁ ହେଇଥିଲା ଆଜିଠୁ ଠିକ୍ ମାସକ ପୂର୍ବରୁ, ଯେତେବେଳେ ଆମ ବାରିରେ ଥିବା ଏଇ ନିମ୍ବ ଗଛରେ ମହୁମାଛି ମାନେ ଆସି ରହି ବସା ବାନ୍ଧିବା ଶୁରୁ କରିଥିଲେ। ଏପର୍ଯ୍ୟନ୍ତ ସବୁ ଠିକ୍ ଥିଲା, କିନ୍ତୁ ଅସୁବିଧା ସେତେବେଳେ ହେଲା ଯେତେବେଳେ ଏଗୁଡ଼ା ଆମକୁ କାମୁଡ଼ିବା ଆରମ୍ଭ କରିଦେଇଥିଲେ। ଆଉ ଏଇ ଗଛକୁ ଲାଗି ଏଇ ରାସ୍ତାଟା ଯାଇଥିଲା, ଯୋଉଥିରେ ପ୍ରତିଦିନ ସ୍କୁଲର ପିଲାମାନଙ୍କ ସହ ଗାଁର ଲୋକମାନେ ବି ଯାଆ। ଘରେ ବାବାଙ୍କୁ ଥରେ ଆଉ ମାଆଙ୍କୁ 2ଥର କାମୁଡ଼ି, ଆଉ ଯୋଉଥିରେ କି ତାଙ୍କୁ 2 ଦିନ ପାଇଁ ଜ୍ୱର ବି। ଆଉ ସେଇଥିପାଇଁ ଆଜି ବାଧ୍ୟ ହେଇକି ଏଇଟାକୁ କାଟିବାକୁ ପଡୁଛି। ଯେହେତୁ ଛୋଟ ୟା ପୂର୍ବରୁ ବି ବହୁତ ଗୁଡ଼ା ମହୁ ଫେଣାରୁ ମହୁ ବାହାର କରିଛି, ସିଏ ଯେତେବେଳେ ଦେଖିଲା ସେ କହିଲା କି ଆଉ ମାସେ 2 ମାସ ରହିଥିଲେ ଏଥିରେ ମହୁର ପରିମାଣଟା ଆହୁରି ଅଧିକ ହେଇଥାଏ। ଯେହେତୁ ବିନା କାରଣରେ ଏଗୁଡ଼ା କାମୁଡ଼ିବା ଆରମ୍ଭ କଲେ, ଆଉ କାହା ଉପରେ କିଛି ବିପଦ ଆସିବା ପୂର୍ବରୁ ଏଟାକୁ କାଟିବାକୁ ସ୍ଥିର କରାହେଲା। କଞ୍ଚା ତାଳପତ୍ର ସହ ଶୁଖିଲା ଛଣରେ ନିଆଁ ଲଗେଇ ଧୂଆଁ ସୃଷ୍ଟି କଲା। ତାପରେ ମହୁ ଫେଣାରୁ ଗୋଟି ଗୋଟି କରି ସବୁ ମହୁମାଛି ଉଡ଼ିଗଲା ପରେ ମହୁ ଫେଣାଟିକୁ କାଟି ଆଣିଲା। ମୋବାଇଲ ସ୍କ୍ରିନରେ ଇଏ ଯେତିକି ନା ସୁନ୍ଦର ଦେଖାଯାଉଛି, ସାମ୍ନାସାମ୍ନି ୟାର ଦୃଶ୍ୟ ବହୁତ ସୁନ୍ଦର। ମୁଁ ତ ମୋ ଜୀବନରେ ଏମିତି କିଛି ପ୍ରଥମ ଥର ପାଇଁ ଦେଖିଲି। କ'ଣ ଆପଣମାନେ ବି ୟା ପୂର୍ବରୁ ମହୁ ଫେଣାରୁ ମହୁ ବାହାର କରିବା ଦେଖିଥିଲେ? ଯଦି ଉତ୍ତର ହଁ ହେଇଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି, ଦେଖା ହବ ପୁଣି। ଜୟ ଶ୍ରୀ ଜଗନ୍ନାଥ।